ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବିଛଣା ତଳେ 18 ସାପ, ରୁମ୍ ଭିତରକୁ ଶୋଇବାକୁ ଗଲେ ମହିଳା, କିନ୍ତୁ ବେଡ୍ ତଳେ ଥିଲେ 18 ସାପ ଆଉ ତାପରେ। ଭାବିଲେ ଆପଣଙ୍କୁ ରାତିରେ ସବୁ କାମ ସାରି ଆପଣ ଆସିଛନ୍ତି ଶୋଇବାକୁ, ଯଦି ଆପଣ ବେଡ୍ ତଳେ ଦେଖନ୍ତି 18 ସାପ ତାହେଲେ ଆପଣଙ୍କର ଅବସ୍ଥା କ'ଣ ହେବ? ଏମିତି ଏକ ଘଟଣା ଘଟିଛି ଜଣେ ମହିଳାଙ୍କ ସହିତ। ମହିଳା ଜଣକ ଘରର ସମସ୍ତ କାମ ସାରି ବେଡ୍କୁ ଶୋଇବାକୁ ଯାଇଥିଲେ, କିନ୍ତୁ ବେଡ୍ ତଳକୁ ଚାହିଁ ଦେବାରୁ ଏକାବେଳେ ଏତେ ଗୁଡ଼ିଏ ସାପ ଦେଖି ସେ ଭୟରେ ଥରି ଉଠିଥିଲେ। କାରଣ ଯେ କହିବି ବଡ଼ ସାପ ବା ଛୋଟ ସାପ ଦେଖୁ, ଯିଏ ହେଲେ ବି ଡରିଯିବ, କାରଣ ଏଠାରେ ଏକ ବଡ଼ ସାପ ସହିତ 17 ଛୁଆ ସାପ ବେଡ୍ ତଳେ ଥିବା ସେ ଦେଖିଥିଲେ। ସେ ବାହାରକୁ ଦୌଡ଼ି ପଳାଇଥିଲେ। ପରେ ସେ ସ୍ନେକ୍ ହେଲ୍ପଲାଇନ୍କୁ ଡାକିଦେଇ ଫୋନ୍ କରିଥିଲେ। ଫୋନ୍ କଲା ପରେ ସ୍ନେକ୍ ହେଲ୍ପଲାଇନ୍ ଆସିଥିଲେ ତାଙ୍କ ସଦସ୍ୟ। ତାପରେ ହିଁ ସାପମାନଙ୍କୁ ବାହାର କରାଯାଇକି ନଦୀରେ ଛଡ଼ାଯାଇଥିଲା। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ସାପଟି ମାନେ ଯେଉଁ ତା'ର ମା ଆଉ ତା ଛୁଆଙ୍କୁ ଧରିକି ହିଁ ଆସିଥିଲା। 17 ଛୁଆ ସାପ ଆଉ ବଡ଼ ସାପ ଗୋଟିଏ ରହିଥିଲା, ଯେଉଁଟାକି ଘଟିଛି ଆମେ କହିପାରିବା ଆମେରିକାର ଜର୍ଜିଆରେ ଘଟଣାଟି ଘଟିଛି। ମହିଳା ଜଣକ କାମ ସାରି ଶୋଇଲା ବେଳକୁ ଆସିଲା ବେଳକୁ ଦେଖିଥିଲେ ବିଛଣା ତଳେ 18 ସାପ, ମା ଛୁଆ ସମସ୍ତଙ୍କୁ ଦେଖିଥିଲେ। ମାଆକୁ ଆପଣମାନେ ଦେଖିପାରୁଥିବେ ପିକ୍ଚର୍ରେ, ଛୁଆ ତାଙ୍କର 17 ଛୁଆ। ନିଶ୍ଚିତ ଭାବରେ ଯିଏ ହେଲେ ବି ଡରିଯିବ, କାରଣ ଛୋଟ ସାପ ହଉ ବା ବଡ଼ ସାପ ହଉ ଯାହାକୁ ବି ଦେଖିଲେ ଡର ଲାଗିଥାଏ, କାରଣ 18 ସାପ ଭାବିଲା ବେଳକୁ ବହୁତ ମାନେ ଡର ଲାଗିଯାଉଛି। ନିଶ୍ଚିତ ଭାବରେ ଯାହା ତାଙ୍କର କିଛି ହେଇନାହିଁ ଆଉ ସିଏ ଠିକ୍ ଟାଇମ୍ରେ ହିଁ ଦେଖିଦେଇଛନ୍ତି ସାପକୁ, ଯାହାଫଳରେ ବହୁତ ବଡ଼ ବିପଦରୁ ଆମେ କହିବା ଉଦ୍ଧାର ପାଇଯାଇଛନ୍ତି। ନିଶ୍ଚିତ ଭାବରେ ରହୁଛି, ନମସ୍କାର।